ମାଡ଼ବଟିକୁ କେନ୍ଦ୍ର କରି କଣାସ ବଡ଼ାସ ମହିଳା ସରପଞ୍ଚଙ୍କ ଘର ଉପରକୁ ହୋଇଛି ବୋମା ମାଡ଼। ଏହି ବୋମା ମାଡ଼ରେ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଣାସ ପୋଲିସ। ଅଭିଯୁକ୍ତମାନେ ବୋମା ମାଡ଼ କରିବାକୁ ଯାଇଥିବା ସମୟରେ ବ୍ୟବହାର କରିଥିବା ପାଇପ୍ ଓ ବନ୍ଧୁକକୁ ମଧ୍ୟ ଜବତ କରିଛି କଣାସ ପୋଲିସ। ଏଭଳି ଦାଦାବଟି ବାରମ୍ବାର ମାଗି ନିରାଶ ହେବା ପରେ ଅଭିଯୁକ୍ତମାନେ ଗତ ପାଞ୍ଚ ତାରିଖ ରାତିରେ କଣାସ ବଡ଼ାସ ମହିଳା ସରପଞ୍ଚଙ୍କ ଘର ଉପରକୁ ବୋମା ମାଡ଼ କରିଥିଲେ। ଏହା ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ବୋମା ମାଡ଼ କରି ମଧ୍ୟ ଫେରାର ହୋଇଯାଇଥିଲେ। ବୋମା ମାଡ଼ କଣ ତାଙ୍କ ଭିତରେ କଣ ହେଇଛି ମୁଁ ଆମେ କଣ ସେଟା କହିପାରିବୁ। ଏଇନା ଯୋଉ କଥା କହିଲେ ବା ବୋଲି ସେ ପ୍ରକାର ସେ ପଇସା ପତ୍ର କଲେକ୍ସନ କରୁଛି କାହାଠୁ କେମିତି କିଏ ଅଛନ୍ତି ଭଲରେ କିଏ ପଇସା ବାଲା ତାଙ୍କୁ ମାଗୁଛି ବଟିଏ କଣ। ମୋ ଘରକୁ ବୋମା ମାଡ଼ ହେଇଛି ସେ ଦୋକାନଦାର ଆମ ଗାଁ ପାଖର ଦୋକାନଦାର ତା ନାଁ ହଉଛି ମୃତ୍ୟୁଞ୍ଜୟ ଭାରିମଲ। ସେ ମୋ ସ୍ୱାମୀଙ୍କୁ ବାରମ୍ବାର ଫୋନରେ ଏମିତି ମାଗିଏ ଲକ୍ଷେ ପଚାଶ ହଜାର ଏମିତି ମାଗେ ବାରମ୍ବାର। ସେ ଦାଦାବଟି ଲୋକଙ୍କଠୁ ଆଦାୟ କରୁଛି ଆମ କଣାସ ଅଞ୍ଚଳର ବି କିଛି ଲୋକଙ୍କଠୁ ଆଦାୟ କରୁଛି ଲୋକ ଭୟଭୀତ ହେଇକି ତାକୁ ବି ଦଉଛନ୍ତି ପଇସା ପତ୍ର ଦବ ସବୁ ଆମକୁ। ମୋ ସ୍ୱାମୀକି ଯେହେତୁ ଥରେ ମାଗିଥିଲେ ମାଗିଛନ୍ତି କିଛି ଦିନ ପରେ ତାପରେ ବନ୍ଦ କରିକି ଏବେ ମାନେ ଦୁଇ ତାରିଖରୁ ସେ ଷ୍ଟାର୍ଟ କରିଛି ମାଗିବା ପୁଣି। ଆମେ ତା କଲ୍ ଉଠାଉନୁ ରାତି ବାରଟା ଗୋଟେ ପରେ ସେ ଏମିତି ଫୋନ କରେ ଆମକୁ ଡିଷ୍ଟର୍ବ କରେ। ଆମେ ସେ କଥାଟାକୁ ଏତେ ଗୁରୁତ୍ୱ ଦେଇନଥିଲୁ ଯେହେତୁ ଆମ ଗାଁ ପାଖ ଲୋକ ଆମେ କାହିଁ ଏତେ ଗୁରୁତ୍ୱ ଦେବୁ। ହଁ ଏଇଠି ଗୋଟେ ପାଖ ଲୋକ ତ ଆମକୁ ଏମିତି ହଇରାଣ କରିବ। ସେ 10:20ରେ ଆମ ଘରେ ଆସିକି ଆମେ ଯେହେତୁ ଆମେ ତିନିଟା ଫ୍ୟାମିଲି ଆମ ଘର ଭିତରେ ଅଛୁ ପିଲାମାନେ ବି ଅଛନ୍ତି ଆମର ମୋ ଶାଶୁ ବି ଶୋଇଥିଲେ। ସେ ଘର ଯେମିତି ମାନେ ଭୂମିକମ୍ପ ହେଲା ଟାଇପ୍ର ପୁରା ଲାଗିଲା ଯେମିତି ଘର ପୁରା ଥରେଇ ଦେଲା ଏବଂ ଘର ବି ଫାଟି ଯାଇଛି ଆମର ଛାତ ବି ଫାଟିଛି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସ ତିନୋଟି ଟିମ୍ ଗଠନ କରିଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗତକାଲି ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି। ସେ ପୂର୍ବରୁ ଏଇଭଳିଆ କେସ୍ ଅନେକ କେସ୍ କରିଛି କୌଣସି ଲୋକ ଏ ଭୟଭୀତ ହେଇ ତା ନାଁରେ କେସ୍ ଏଫ୍ଆଇଆର୍ କରନ୍ତିନି। ଏବେ ଓଭରସିଜ୍ ବ୍ୟାଙ୍କ ତଳେ ଜଣେଙ୍କ ଘରଠାରେ ବୋମ ଫୁଟେଇଥିଲା ବା ବନ୍ଧୁକ ଦେଖେଇଥିଲା। ମୋର ଜଣେ ପଞ୍ଚାୟତର ପିଲାଟିଏ ଦୋକାନ କରିଛି କଣାସ ବଜାରରେ ତାକୁ ବନ୍ଧୁକ ଦେଖେଇ ଭୟଭୀତ କରେଇ ତାଠୁ କିଛି ପଇସା ବି ନେଇଥିଲା। ଯେ ସେ ଛୋଟ ପିଲାଟା ଏସି ପିଲାଟା ସେ ତାର ପ୍ରତିକାର କିଛି କରିପାରିନଥିଲା। ଏବେ IIC ତାକୁ ଧରିଛନ୍ତି। ଆମେ ଚାହୁଁଛୁ ଯେ ତାକୁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଇଏ କରୁଛି ସେ କାର୍ଯ୍ୟକ୍ରମରେ କଠୋର ଦଣ୍ଡ ତାକୁ ହଉ ବା ଏଭଳିଆ କାର୍ଯ୍ୟକ୍ରମ ସେ ଆଉ ନ କରିବାକୁ କେତେବେଳେ ବି। ଅଭିଯୁକ୍ତମାନଙ୍କ ନାମରେ ବିଭିନ୍ନ ଥାନାରେ ବହୁ ମାମଲା ଥିବା ବେଳେ ତାଙ୍କ ଜମିନ ନାମଞ୍ଜୁର କରିଛନ୍ତି ମାନ୍ୟବର ବିଚାରପତି। ସେପଟେ ଅଭିଯୁକ୍ତ ଗିରଫ ହୋଇଥିଲେ ମଧ୍ୟ ଏବେ ବି ମୋତେ ଧମକ ଦେଉଛନ୍ତି ବୋଲି ଏହି ଅଭିଯୋଗ କରିଛନ୍ତି ସରପଞ୍ଚ। ପୁରୀରୁ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, ଜେନ୍ ଓଡ଼ିଆ।